ଆଉ ଜିତୁ ଭାଇ ଭଲ ସବୁ ତ ଭଲ ଆଉ ବାହାଘର ହେଇଗଲା ଡାକିଲନି ଆମକୁ ଭୋଜି ଖାଇ ଡାକି ଆସିବ ଇମର୍ଜେନ୍ସି ବାହାଇ ପଇଲି ଏମର୍ଜେନ୍ସି ବାହା ପଲ ଆଉ ତମେ ଜାଣିଛ ନା ନାଇଁ ବାହାଘର ଆମ ଗାଁରେ ଯୋଉ ବାହା ହେଲେନି କୋଟି କୋଟି ବାନ୍ଧନ ସବୁ ଧରିକି ଆଇଛନ୍ତି ପୁରା ଟ୍ରକ୍ ଆଇଥିଲା ଜାଣିଛ ଗାଡି ଗୋଟେ ଗାଡି ଚାରି ଗାଡି ଖଣ୍ଡେ ଖାଣି ଖଣ୍ଡେ ଦେଇଛନ୍ତି ଜାଣିଛ ଆଉ ତମେ ତ ଭାଉଜ ପାଖରେ କଣ ଦେଖିଲ ଡାଇରେକ୍ଟ ଉଠେଇ ଧରିକି ପଳେଇ ଆଇଲ ମୁଁ ଗାଈ ସାଙ୍ଗରେ ବାଛୁରୀଟା ଫ୍ରି ପାଇଲି ତ ଧରିକି ପଳେଇ ଆଇଲି ଆଉ ଗାଈ ସାଙ୍ଗରେ ବାଛୁରୀ ଫ୍ରି ମାନେ କଣ ପିଲାଟା ଫ୍ରି ପାଇଲି ତ ଧରିକି ପଳେଇ ଆଇଲି ଆଉ ଓ ଭାଇ ଟିକେ ଶୁଣ ହଁ କୁହ ତମ ପଟେ ସୂର୍ଯ୍ୟଟା ଟିକେ ବଡ଼ କି ନା ନାଇଁ ତ କଣ ହେଲା କି ମୋ ଆଡ଼େ ଖାଲି ଖରାଟା ପଡୁଛି କଣ କେଡେ ବାଇଆଟା ମୋ ତମେ ଦେଖ ପିଲାଟିର ବୁଦ୍ଧି କେତେ ପ୍ରଖର ମୋବାଇଲ ସ୍କ୍ରିନ୍ ଉପରେ ମକା ଥୋଇକି ସେ ମୋବାଇଲ କାଳେ ଦେଖିବା ଭଣ୍ଡୁର ହେଇଯିବ ବୋଲି ସେ କି ଭାବରେ ମୋବାଇଲଟାକୁ ଦେଖୁଛି ଦେଖ ଆଡ଼େ ମକା ଥୁଆ ହେଇଛି ମକା ବି ଖିଆ ହେଉଛି ଓ ମୁହଁ ମନ କିଣିନେ ପୁରା ଆଉ ସତ୍ୟ ହଁ ଯାଇଥିଲୁ କି କାଲି ପୁରୀ ଆଡେ ଯାଇଥିଲି ପୁରୀ ଯାଇଥିଲୁ କାଲି ହଁ ଆଉ ସବୁ ଦେଖିଲୁ ଦେଖିଲି ଯେ ଗୋଟେ କଥା ବୁଝିପାରୁନି କଣ ସମୁଦ୍ର ପାଣି ଖାଇଲି ଲୁଣିଆ କି ସମୁଦ୍ର ପାଣିଟା ହଁ ଆରେ ତୁ ଜାଣିନୁ ବହୁତ ବର୍ଷ ତଳେ ଏଠି ଗୋଟେ ଜାହାଜ ଲୁଣ ଜାହାଜ ଯାହାଫଳରେ ପାଣିଟା ଲୁଣିଆ ହେଇଗଲା ଆମ ସାର୍ ତ ଅଲଗା କହୁଥିଲେ ତମ ସାର୍ ଜାଣିନାହାନ୍ତି ଏଟା ବହୁତ ପୁରୁଣା କଥା ଭାଇ ଗୋଟେ ସାମ୍ପୁ ଦେଲ ପୁଅ ପିଲା ସାମ୍ପୁ ନାହିଁ କାହିଁ ପୁଅ ପିଲା ନିଆରେ ମତେ ତାଙ୍କ ପାଇଁ ଗୋଟେ ନୂଆ ସାମ୍ପୁ ତିଆରି କରାହବ মেতে তো উড়েই নিয়ে পবন ঝুলনা ফুল তো পিঁধেই দিয়ে ମୋ ଦେହେ ଗହଣା মেতে তো ଏତିକି ଆସେ ଆଉ ମୁଁ ଜାଣେ ନା ଘରେ ଅଛି ପାଇକିନା ହେଇଯା ତୁ ପାଇକିନା ଘରେ ଅଛି ପାଇକିନା ହେଇଯା ତୁ ପାଇକିନା ହ୍ୟାଲୋ ହଁ କ'ଣ ଗାଁ ଆଡ଼େ ଯାଉନୁ ତୋର ଦେଖା ନାହିଁ କ'ଣ ଖିଆପିଆ ହେଉଛି ନା ନାହିଁ ଆଉ ବହୁତ ଦିନ ହେଲା ଯାଇନି ତ କ'ଣ ଆରେ ଘର ଆଡ଼େ ଟିକେ ଯା ଯାହା ତୋ ପାଇଁ ହବରେ ଭଲ ମନ୍ଦ ଟିକେ ହବ ତୁ ଏମିତି କ'ଣ ତୋତେ ଛୁଆଟାକୁ କିରେ ତୁ ଗଲେ ତ ଜାଣିଥିବ ଆମର ହଉଛି ଆଉ ହଉ ଯିବୁ ଯିବୁ ହେଲା ଆଚ୍ଛା ଭାଇ ତମର କେତେ ବଡ଼ ଛେଳି ରଖିଛ ପାଖରେ ଛେଳି 40-50 ଫୁଟ ଅଛନ୍ତି ଆଚ୍ଛା କ'ଣ ଖିଆ ପିଆ କରିବା ଦିଆହେଉଛି ଧଳା ନା କଳା କଳା ଛେଳି କ'ଣ ଖାଉଛି କଳା ସେ ଡାଳପତ୍ର ଘାସ ଖାଉଛି ଆଚ୍ଛା ଆଚ୍ଛା ଧଳା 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 ବି ସେ ଡାଳପତ୍ର ଘାସ ଖାଉଛି ସେ ଛେଳି ମାନେ ସବୁ ବର୍ଷ କେତେ ଥର ଛୁଆ ଜନ୍ମ କରୁଛନ୍ତି ଧଳାଟା ନା କଳାଟା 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 ବର୍ଷକୁ ଦୁଇଥର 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 ଧଳାଟା ଧଳାଟା ସିଏ ବି ବର୍ଷକୁ ଦୁଇଥର କେତେଟା ଛୁଆ ଜନ୍ମ କରୁଛନ୍ତି ଧଳାଟା ନା କଳାଟା କେତେଟା ଲେଖା ଜନ୍ମ କରୁଛନ୍ତି ପଚାରୁଛି ପରା ନାଇଁ କୋଉଟା ଜନ୍ମ କଲା ଧଳାଟା ନା କଳାଟା କଳାଟା ବର୍ଷକୁ ହଁ ସେ ଦିଟା ଜନ୍ମ କରୁଛି ଧଳାଟା ସିଏ ବି ଦିଟା ତମର ତ ଯୋଡ଼ା ଯାକ ସମାନ ଜନ୍ମ କରୁଛନ୍ତି ସମାନ ଖାଉଛନ୍ତି ସେତେବେଳେ କଳାଟେ ଧଳାଟେ କଳାଟେ କେତେ ଥର ଲଗେଇଛ ମୁଁ ଜାଣି